ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 MDC ରାଜ୍ୟ ପ୍ରଶାସନର ସିଲେକ୍ସନ୍ 2 ମାର୍କିଆ ଆଉ 5 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଏକ୍ଜାମ୍ର ଯାହା ବି ପ୍ରଶ୍ନ ଆସିବ ଏଇଠି, ସବୁ 2 ମାର୍କିଆ, 5 ମାର୍କିଆ ପ୍ରଶ୍ନ ଆସିବ। ଆପଣଙ୍କର ଯେକୌଣସି ସେମିଷ୍ଟାର ହଉ, ଫାର୍ଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ଯଦି ଆପଣଙ୍କର MDC paper ଏଇ ସବଜେକ୍ଟ ରହିଛି, ତ ଆପଣଙ୍କର ଏଇଠୁ ହିଁ ସବୁ ପ୍ରଶ୍ନ ଆସିବ। ସେମ୍ ସିଲାବସ୍ ରୁହେ। ଯେମିତିକି DD ୟୁନିଭର୍ସିଟିର ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା। ତ ଏଇଠି ଯାହା ବି ପ୍ରଶ୍ନ ଅଛି ପଢ଼ିକି ଯିବେ। ଦେଖିବେ କାଲି ସବୁ ଯାକ ଏକ୍ଜାମ୍ରେ ଆସିବ। ତ କ୍ଲାସ୍ଟି ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବୁଝନ୍ତୁ। ସବୁ ପ୍ରଶ୍ନ ଏଇଠି ଆସିବ। ତ ପ୍ରଥମ ପ୍ରଶ୍ନ ଏଇଠି ଅଛି, ରାଜ୍ୟ ପ୍ରଶାସନ କହିଲେ କ'ଣ ବୁଝାଏ? କ'ଣ ବୁଝାଯାଏ? ଏଇଠି ୟୁନିଟ୍ 1 ଆଉ 2 ଆମେ ଡିସ୍କସନ୍ କରିବା। ଦୁଇଟି ୟୁନିଟ୍ ଗୋଟିଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଆଉ ଦୁଇଟି ୟୁନିଟ୍ ଡିସ୍କସନ୍ କରିଦେବା। ତ ପ୍ରଥମ ପ୍ରଶ୍ନ ଥିଲା, ରାଜ୍ୟ ପ୍ରଶାସନ କ'ଣ? ଏଇଭଳିଆ ପ୍ରଶ୍ନ ଆସିବ। ରାଜ୍ୟ ପ୍ରଶାସନ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ସମସ୍ତ ପ୍ରଶାସନିକ ବ୍ୟବସ୍ଥା। ଏଇଟା କ'ଣ ନା ରାଜ୍ୟ ପ୍ରଶାସନ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ପ୍ରଶାସନିକ ବ୍ୟବସ୍ଥା, ଯାହା ମାଧ୍ୟମରେ ନୀତି ଆଇନକୁ କାର୍ଯ୍ୟକାରୀ କରାଯାଏ। ଏହା ମାଧ୍ୟମରେ କ'ଣ କରାଯାଏ ନା ଯେଉଁ କୌଣସି ନୀତିକୁ ପ୍ରଣୟନ କରାଯାଇଥାଏ ଆଉ ସେ ଯେଉଁ ଆଇନ ସବୁକୁ କାର୍ଯ୍ୟକାରୀ କରାଯାଇଥାଏ। ତ ଏଇଟା ହେଉଛି ରାଜ୍ୟ ପ୍ରଶାସନ, ଯେଉଁଟା ରାଜ୍ୟରେ ପ୍ରଚଳିତ। ଏହା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଶାସନ, ଉନ୍ନତି ଓ ଲୋକମାନଙ୍କର କଲ୍ୟାଣ କରିବା। ତ ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ଶାସନକୁ ସୁଦୃଢ଼ କରିବା, ଶାସନକୁ ଉନ୍ନତି କରିବା ଆଉ ତା ସହିତ ଲୋକମାନଙ୍କର କଲ୍ୟାଣ କରିବା। ରାଜ୍ୟ ପ୍ରଶାସନରେ ମନ୍ତ୍ରୀ, ସଚିବ, ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥାନ୍ତି। ତାପରେ ରାଜ୍ୟ ପ୍ରଶାସନର ଗୁରୁତ୍ୱ ଉଲ୍ଲେଖ କର। ଦେଖନ୍ତୁ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚେନ୍ ସେମ୍ ଟାଇପ୍ର ଆସେ। କିନ୍ତୁ ଯଦି 5 ମାର୍କିଆ ପଡ଼ୁଛି, ଟିକେ ଆପଣ ଲଙ୍ଗ କରିକି ଲେଖିବେ। ତ ଏଇଠୁ ହିଁ ସବୁ ପ୍ରଶ୍ନ ଆସିବ। ଦେଖିବେ କାଲି ଏକ୍ଜାମ୍ର ଏଇଠୁ ସବୁ ପ୍ରଶ୍ନ ପଡ଼ିଥିବ। ରାଜ୍ୟ ପ୍ରଶାସନ ରାଜ୍ୟର ସୁଚାରୁ ଶାସନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ଗୋଟେ ଭଲ ଶାସନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ସୁରକ୍ଷା ପରି ସେବା ଯୋଗାଇ ଦେଇଥାଏ। ଏହା କ'ଣ କରିଥାଏ ନା ଲୋକମାନଙ୍କୁ ଶିକ୍ଷା ଯୋଗାଇଥାଏ, ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ଯୋଗାଇଥାଏ, ପରିବହନ ମାଧ୍ୟମ କେମିତି ଉନ୍ନତି ହେବ, ତ ସେଇ ସବୁ ଇଏ ଯୋଗାଇ ଦେଇ ଏହା ନୀତିକୁ କାର୍ଯ୍ୟକାରୀରେ ପରିଣତ କରେ ଓ ଆଇନ ଶୃଙ୍ଖଳା ରକ୍ଷା କରେ। ରାଜ୍ୟ ପ୍ରଶାସନ ନଥିଲେ ଉନ୍ନତ କାର୍ଯ୍ୟ ସଠିକ ଭାବରେ ହୋଇପାରିବ ନାହିଁ। ତେଣୁ ରାଜ୍ୟ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ। ଯଦି ରାଜ୍ୟ ପ୍ରଶାସନ ନାହିଁ, ତାହେଲେ ଉନ୍ନତି କାମ ସବୁ ହେଇପାରିବନି। ରାଜ୍ୟ ପ୍ରଶାସନର ମୁଖ୍ୟ କାର୍ଯ୍ୟ କ'ଣ? କ'ଣ ରାଜ୍ୟ ପ୍ରଶାସନର ମୁଖ୍ୟ କାର୍ଯ୍ୟ କ'ଣ? ଏଇଟା ଦେଖନ୍ତୁ, ଆମେ କନସେପ୍ଟ ସବୁ ବୁଝୁଛନ୍ତି। ରାଜ୍ୟ ପ୍ରଶାସନର ମୁଖ୍ୟ କାର୍ଯ୍ୟ ହେଉଛି ସରକାରଙ୍କ ନୀତି ଓ ଯୋଜନାକୁ ରୂପାୟନ କରିବା। ସରକାରଙ୍କର ଯେଉଁ ସବୁ ନୀତି ଅଛି ଆଉ ତାଙ୍କ ଯୋଜନା ସବୁ ଅଛି, ତାକୁ ରୂପାୟନ କରିବା। ଏହା ଆଇନ ଶୃଙ୍ଖଳା ରକ୍ଷା କରେ, ଉନ୍ନତମୂଳକ କାର୍ଯ୍ୟ, ଲୋକସେବା ପ୍ରଦାନ, ଆର୍ଥିକ ପରିଚାଳନା କରେ। ଏସବୁ କରିଥାଏ। ଆଇନ ଶୃଙ୍ଖଳା ରକ୍ଷା କରିଥାଏ। କେଉଁଠି? ରାଜ୍ୟରେ। ତାପରେ ରାଜ୍ୟର ଉନ୍ନତମୂଳକ କାର୍ଯ୍ୟ କରିଥାଏ, ରାଜ୍ୟର ଯେଉଁ ଲୋକମାନେ ରହିଲେ ତାଙ୍କୁ ସେବା ପ୍ରଦାନ କରିଥାଏ, ତାପରେ ଅର୍ଥନୈତିକ ପରିଚାଳନା କରିଥାଏ। ଏସବୁ ଥିଲା ରାଜ୍ୟ ପ୍ରଶାସନର କାର୍ଯ୍ୟ। ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ ବି ଆସିବ। ଲଙ୍ଗ କ୍ୱେଶ୍ଚନ୍ ଆସିଲେ ଏଗୁଡ଼ା ସବୁ ଯଦି ପଢ଼ିଥିବେ, ତାକୁ ଏଡ୍ କରିକି ତାର ଗୁରୁତ୍ୱ, ତାର କାର୍ଯ୍ୟ ଏସବୁ ଲେଖିପାରିବେ। ତାପରେ 4 ନମ୍ବର ପ୍ରଶ୍ନ, ରାଜ୍ୟ ପ୍ରଶାସନର ମୁଖ୍ୟ ଅଂଶ କ'ଣ? କୋଉଟା ହେଉଛି ରାଜ୍ୟ ପ୍ରଶାସନର ମୁଖ୍ୟ ଅଂଶ କୋଉଟା? ନା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ, ସଚିବାଳୟ, ଏଇସବୁ ହେଲା ତାଙ୍କର ମୁଖ୍ୟ ଅଂଶ। ତ ଏଇ ମୁଖ୍ୟ ଅଂଶ ଗୁଡ଼ାକ ମନେ ରଖିଥିବେ। ତାପରେ ରାଜ୍ୟପାଳଙ୍କ ଭୂମିକା କ'ଣ? ରାଜ୍ୟର ରାଜ୍ୟପାଳଙ୍କ ଭୂମିକା କ'ଣ? ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ତ ରାଜ୍ୟର ଦେଖନ୍ତୁ ସିନା ମୁଖ୍ୟ କାର୍ଯ୍ୟକର୍ତ୍ତା ଭାବରେ କିଏ କାର୍ଯ୍ୟ କରୁଛନ୍ତି? ମୁଖ୍ୟମନ୍ତ୍ରୀ। କିନ୍ତୁ ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ସେ ରାଷ୍ଟ୍ରପତିଙ୍କ ପ୍ରତିନିଧି ଭାବରେ କାମ କରନ୍ତି। ତାଙ୍କୁ କିଏ ନିର୍ବାଚିତ କରନ୍ତି? ତାଙ୍କୁ ରାଷ୍ଟ୍ରପତି ନିର୍ବାଚିତ କରିଥାନ୍ତି। ସେ ହେଉଛନ୍ତି ରାଷ୍ଟ୍ରଙ୍କର, ସରି, ରାଷ୍ଟ୍ରପତିଙ୍କର ପ୍ରତିନିଧି ହେଲା କିଏ? ରାଜ୍ୟପାଳ। ମନ୍ତ୍ରୀ ପରିଷଦଙ୍କ ପରାମର୍ଶରେ ସେ ଶାସନ କାର୍ଯ୍ୟ କରନ୍ତି। ବିଧାନସଭାକୁ ଡାକିବା, ବିଲ୍କୁ ମଞ୍ଜୁରୀ ଦେବା ତାଙ୍କର ମୁଖ୍ୟ କାର୍ଯ୍ୟ। ଏସବୁ ତାଙ୍କର ମୁଖ୍ୟ କାର୍ଯ୍ୟ ଅଟେ। ମୁଖ୍ୟମନ୍ତ୍ରୀଙ୍କର ଭୂମିକା ବ୍ୟାଖ୍ୟା କର। ମୁଖ୍ୟମନ୍ତ୍ରୀଙ୍କର ଭୂମିକା, ତ ଏଇସବୁ ପ୍ରଶ୍ନ ଆସିବ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟରେ ପ୍ରଶାସନର ପ୍ରକୃତ ମୁଖ୍ୟ। ସିନା ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟପାଳ। କିନ୍ତୁ ପ୍ରକୃତରେ ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ସେ ମନ୍ତ୍ରୀ ପରିଷଦର ନେତୃତ୍ୱ କରନ୍ତି ଓ ସରକାରୀ ନୀତି ନିର୍ଣ୍ଣୟ କରନ୍ତି। ସେ ମନ୍ତ୍ରୀ ପରିଷଦର ଦାୟିତ୍ୱ ନିଅନ୍ତି, କାହାକୁ ଯେଉଁ ବିଭାଗ, ମନ୍ତ୍ରୀ ବିଭାଗ ସବୁ ବଣ୍ଟନ କରନ୍ତି, ତା ସହିତ ସରକାରଙ୍କର ନୀତିକୁ ବି ନିର୍ଣ୍ଣୟ କରନ୍ତି। ସମସ୍ତ ମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ କାମ କରନ୍ତି। ରାଜ୍ୟ ଉନ୍ନତିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ମନ୍ତ୍ରୀ ପରିଷଦ କ'ଣ? ମନ୍ତ୍ରୀ ପରିଷଦ କ'ଣ ନା ମନ୍ତ୍ରୀ ପରିଷଦ ହେଉଛି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ ମାନଙ୍କର ସମୂହ। ସବୁ ମନ୍ତ୍ରୀକୁ ନେଇକି ଯେଉଁଟା ଗଠିତ, ତାକୁ ଆମେ ମନ୍ତ୍ରୀ ପରିଷଦ କହିବା। ସେଥିରେ ଶିକ୍ଷା ମନ୍ତ୍ରୀ ରହିବେ, ରାଜସ୍ୱ ମନ୍ତ୍ରୀ ରହିବେ, ସବୁ ଯାକ ମନ୍ତ୍ରୀ ରହିବେ। ତ ସବୁ ମନ୍ତ୍ରୀକୁ ନେଇକି ଯେଉଁଟା ଗଠିତ, ତାକୁ ମନ୍ତ୍ରୀ ପରିଷଦ କୁହାଯାଏ। ଏହା ରାଜ୍ୟର ନୀତି ନିର୍ଣ୍ଣୟ କରେ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥାଏ। ମନ୍ତ୍ରୀ ପରିଷଦ ବିଧାନସଭା ପ୍ରତି ଦାୟୀ ଥାଏ। ତାପରେ ସଚିବାଳୟର ଭୂମିକା କ'ଣ? ଏଇସବୁ ଦେଖନ୍ତୁ, କେତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। ସଚିବାଳୟ ହେଉଛି ରାଜ୍ୟ ପ୍ରଶାସନର ମସ୍ତିଷ୍କ। ରାଜ୍ୟ ପ୍ରଶାସନର ମସ୍ତିଷ୍କ ଡେସ୍। ଏଇଭଳିଆ ବି ପ୍ରଶ୍ନ ଆସିବ 1 ମାର୍କିଆ। ତ ଲେଖିବେ ସଚିବାଳୟ। ଏଠାରେ ଉଚ୍ଚ ପଦସ୍ଥ ଅଧିକାରୀମାନେ କାମ କରନ୍ତି। ଏହା ନୀତି ତିଆରି, ଯୋଜନା ପ୍ରସ୍ତୁତି ଆଉ ମନ୍ତ୍ରୀମାନଙ୍କୁ ପରାମର୍ଶ ଦେବାରେ କାମ କରେ। ତ ଏସବୁ କାମ କରିଥାଏ। ଏଇଟା ଟିକେ କ୍ୱେଶ୍ଚନ୍, ଏଇଟା ଟିକେ ଭୁଲ ଅଛି ଆମର, ତ ଏଇଟା ସ୍କିପ୍ କରନ୍ତୁ। ଜିଲ୍ଲାପାଳଙ୍କ କାର୍ଯ୍ୟ କ'ଣ? ଜିଲ୍ଲାପାଳଙ୍କର କ'ଣ କାର୍ଯ୍ୟ? ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ପ୍ରଶାସନର ମୁଖ୍ୟ। ଜିଲ୍ଲାର ପ୍ରଶାସନର ମୁଖ୍ୟ କିଏ? ଜିଲ୍ଲାପାଳ। ସେ ଆଇନ ଶୃଙ୍ଖଳା, ଉନ୍ନତ କାର୍ଯ୍ୟ, ରାଜସ୍ୱ ପ୍ରଶାସନ ଦେଖନ୍ତି। ସରକାର ଯୋଜନାକୁ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ କରନ୍ତି। ସେ ସରକାରଙ୍କର ଯେଉଁ ସବୁ ଯୋଜନା ଆସେ ଜିଲ୍ଲା ସ୍ତରୀୟ, ସେସବୁ କାର୍ଯ୍ୟକାରୀ କରନ୍ତି। ରାଜ୍ୟ ପ୍ରଶାସନ ଓ କେନ୍ଦ୍ର ପ୍ରଶାସନର ତଫାତ୍ କ'ଣ? ରାଜ୍ୟ ପ୍ରଶାସନ ଆଉ କେନ୍ଦ୍ର ପ୍ରଶାସନ। ରାଜ୍ୟ ପ୍ରଶାସନ ରାଜ୍ୟ ସ୍ତରରେ କାର୍ଯ୍ୟ ଦେଖେ। ରାଜ୍ୟ ପ୍ରଶାସନ କ'ଣ କରେ ନା ରାଜ୍ୟ ସ୍ତରରେ କାର୍ଯ୍ୟ ଦେଖେ, ଯେଉଁଥିରେ କେନ୍ଦ୍ର ପ୍ରଶାସନ କ'ଣ କରେ ନା ସମଗ୍ର ଦେଶକୁ ପରିଚାଳନା କରିଥାଏ। ଯେମିତିକି ଆମର ଯିଏ ରହୁଛନ୍ତି ରାଜ୍ୟର ଯିଏ ଏଜୁକେସନ୍ ମିନିଷ୍ଟର ରହୁଛନ୍ତି, ସେ କ'ଣ ରାଜ୍ୟକୁ ପରିଚାଳନା କରନ୍ତି। ରାଜ୍ୟର ଯେଉଁ ସବୁ ଶିକ୍ଷା ବ୍ୟବସ୍ଥାକୁ ସେ ତଦାରଖ କରନ୍ତି। ତା ସହିତ ଯିଏ କେନ୍ଦ୍ରରେ ରୁହନ୍ତି, ସେ ସମଗ୍ର ଭାରତକୁ ଦେଖନ୍ତି। ରାଜ୍ୟ ପ୍ରଶାସନ ଶିକ୍ଷା, ସ୍ୱାସ୍ଥ୍ୟ ପରି ବିଷୟ ଦେଖେ। କେନ୍ଦ୍ର ପ୍ରଶାସନ ରକ୍ଷା ଆଉ ବିଦେଶୀ ନୀତି ଦେଖେ। ଏସବୁ ଦେଖିଥାଏ। ତାପରେ ରାଜ୍ୟ ପ୍ରଶାସନର ଲକ୍ଷ୍ୟ କ'ଣ? ରାଜ୍ୟ ପ୍ରଶାସନର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ କଲ୍ୟାଣ, ସୁଶାସନ ଓ ଉନ୍ନତି କରିବା। ଏଇଟା ହେଉଛି ରାଜ୍ୟ ପ୍ରଶାସନର ଲକ୍ଷ୍ୟ। ଏହା ଲୋକଙ୍କ ଆବଶ୍ୟକତା ପୂରଣ କରି ସମାଜରେ ସମତାକୁ ଆଣିବାକୁ ଚେଷ୍ଟା କରେ। ତାପରେ ରାଜ୍ୟ ପ୍ରଶାସନ କିପରି ଲୋକସେବା କରେ? କିଭଳି ରାଜ୍ୟ ପ୍ରଶାସନ ଲୋକସେବା କରିଥାଏ? ରାଜ୍ୟ ପ୍ରଶାସନ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଦ୍ୟୁତ, ପରିବହନ ସେବା ଯୋଗାଇ ଦେଇ ଲୋକସେବା କରେ। ଏସବୁ ଯୋଗାଇ ଦେଇଥାଏ ଏହାଦ୍ୱାରା ସେ ଲୋକସେବା କରିଥାଏ। ସରକାରୀ କର୍ମଚାରୀମାନେ ଏହି ସେବାକୁ ଲୋକଙ୍କ ପାଖକୁ ପହଞ୍ଚାଇଥାନ୍ତି। ତ ଦେଖନ୍ତୁ, ପଢ଼ିବା ଠାରୁ ଶୁଣିବାର ଅଧିକ ମନେ ରୁହେ। ତ ସେଥିପାଇଁ ସମସ୍ତେ କ୍ଲାସ୍ଟି ଯଦି ଲାଷ୍ଟ ଯାଏଁ ଆଟେମ୍ପ୍ଟ କରୁଛନ୍ତି, ତ ନିହାତି ଭାବରେ କାଲି ଏକ୍ଜାମର ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ରାଜ୍ୟ ପ୍ରଶାସନ ଆଇନ ଶୃଙ୍ଖଳାର ଭୂମିକା କ'ଣ? ରାଜ୍ୟ ପ୍ରଶାସନରେ ଆଇନ ଶୃଙ୍ଖଳାର କ'ଣ ଭୂମିକା ରହିଛି? ରାଜ୍ୟ ପ୍ରଶାସନ ପୁଲିସ, ପ୍ରଶାସନିକ ଅଧିକାରୀମାନଙ୍କ ମାଧ୍ୟମରେ ଆଇନ ଶୃଙ୍ଖଳା ରକ୍ଷା କରେ। ଏହା ଶାନ୍ତି ଓ ସୁରକ୍ଷା ସୁନିଶ୍ଚିତ କରିଥାଏ। ରାଜ୍ୟ ପ୍ରଶାସନ ସାମ୍ବିଧାନିକ ଆଧାର କ'ଣ? ରାଜ୍ୟ ପ୍ରଶାସନର ସାମ୍ବିଧାନିକ ଆଧାର କ'ଣ, ସେଇଟା ପଢ଼ିବା। ରାଜ୍ୟ ପ୍ରଶାସନ ସାମ୍ବିଧାନିକ ଆଧାର ହେଉଛି ଭାରତୀୟ ସମ୍ବିଧାନ। ତ ସମ୍ବିଧାନର ଆଧାର କେଉଁଟା? ଭାରତୀୟ ସମ୍ବିଧାନ। ଗୋଟିଏ ସମ୍ବିଧାନ ରହିଛି। ସମ୍ବିଧାନ ଧାରା ମାନେ ରାଜ୍ୟ ପ୍ରଶାସନ ଗଠନ ଓ କାର୍ଯ୍ୟ ନିର୍ଦ୍ଦେଶ କରେ। ତ ସେଇ ଧାରା ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି। ରାଜ୍ୟ ପ୍ରଶାସନରେ ସଚିବଙ୍କର ଭୂମିକା କ'ଣ? ସଚିବ ହେଉଛନ୍ତି ବିଭାଗର ମୁଖ୍ୟ ପ୍ରଶାସନିକ ଅଧିକାରୀ। ସେ ମନ୍ତ୍ରୀ ପରାମର୍ଶ ଦେଇଥାନ୍ତି ଓ ନୀତିକୁ କାର୍ଯ୍ୟରେ ପରିଣତ କରିଥାନ୍ତି। ହେଲା, ସେ କ'ଣ କରିଥାନ୍ତି ନା ମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥାନ୍ତି, ତା ସହିତ ସେସବୁ ନୀତିକି କାର୍ଯ୍ୟକାରୀ କରିଥାନ୍ତି। ରାଜ୍ୟ ପ୍ରଶାସନ ଗଠନ କାହିଁକି ଜରୁରୀ? କାହିଁକି ଜରୁରୀ? ଗଠନ ନଥିଲେ ପ୍ରଶାସନ ସଠିକ ଭାବରେ କାମ କରିପାରିବେ ନାହିଁ। ତେଣୁ ଏଇଟା ଜରୁରୀ ହେଲା। ଗଠନ ଦ୍ୱାରା କାର୍ଯ୍ୟ ବଣ୍ଟନ ସହଜ ହୁଏ, ତା ସହିତ ଦାୟିତ୍ୱ ନିର୍ଦ୍ଧାରିତ ହୋଇଥାଏ। ରାଜ୍ୟ ପ୍ରଶାସନ ଓ ଲୋକତନ୍ତ୍ରର ସମ୍ପର୍କ କ'ଣ? ଲୋକତନ୍ତ୍ରରେ ରାଜ୍ୟ ପ୍ରଶାସନ ଲୋକଙ୍କ ଇଚ୍ଛାକୁ କାର୍ଯ୍ୟରେ ପରିଣତ କରେ। ଏହା ଜନସାଧାରଣ ପ୍ରତି ଦାୟୀ ଥାଏ। ତ ଏଇଠି ଆଉ ଯାହା ବି ପ୍ରଶ୍ନ ଅଛି, ତ 20ଟି ପ୍ରଶ୍ନ ଥିଲା। ତ ଏଇ 20ଟି ପ୍ରଶ୍ନ ଭଲ କିନି ପଢ଼ନ୍ତୁ ୟୁନିଟ୍ 1ର। ତ ଏଇ 20ଟିରୁ ଦେଖିବେ, ଯାହା ବି ହଉ ଆପଣଙ୍କ ଏକ୍ଜାମର ପ୍ରଶ୍ନ ଆସିବ। ସବୁ ପ୍ରଶ୍ନ ଏଇଠୁ ଆସିବ। ତାପରେ ୟୁନିଟ୍, ତ ଏଇଗୁଡ଼ାକ 5 ମାର୍କିଆ ବି ଆସିବ। ଯଦି 5 ମାର୍କିଆ ଆସୁଛି, ଟିକେ ଲଙ୍ଗ କରିକି ଲେଖିବେ। 2 ମାର୍କିଆ ଏତିକି ଲେଖିବେ। ତାପରେ ୟୁନିଟ୍ 2ର ଯାହା ବି ପ୍ରଶ୍ନ ଥିଲା, ସେଗୁଡ଼ାକ ପଢ଼ିବା। ରାଜ୍ୟ ସ୍ତରରେ କାର୍ଯ୍ୟକାରିଣୀ ଶକ୍ତି କହିଲେ କ'ଣ ବୁଝାଏ? କ'ଣ ବୁଝାଏ? ରାଜ୍ୟ ସ୍ତରରେ କାର୍ଯ୍ୟକାରିଣୀ ଶକ୍ତି ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳନା କରିବାର ଶକ୍ତି। ରାଜ୍ୟ ସରକାର ଦ୍ୱାରା ଯେଉଁ ଶାସନ ପରିଚାଳନା ହେଉଛି, ସେହି ଶକ୍ତିଟାକୁ ଆମେ ରାଜ୍ୟ ସ୍ତରର କାର୍ଯ୍ୟକାରିଣୀ ଶକ୍ତି ବୋଲି କହିଥାନ୍ତି। ଏହି ଶକ୍ତି ରାଜ୍ୟପାଳଙ୍କ ନାମରେ ବ୍ୟବହୃତ ହୁଏ, କିନ୍ତୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ ଦ୍ୱାରା ପ୍ରୟୋଗ କରାଯାଏ। ଏଇଟା ରାଜ୍ୟପାଳଙ୍କ ନାମରେ ଖାଲି ଥାଏ, କିନ୍ତୁ ଏଇଟା କିଏ କରିଥାନ୍ତି ନା ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ ମାନେ କରିଥାନ୍ତି। ହେଲା, ତାପରେ ରାଜ୍ୟପାଳଙ୍କର ଭୂମିକା ବ୍ୟାଖ୍ୟା କର। ରାଜ୍ୟପାଳଙ୍କର ଭୂମିକା। ରାଜ୍ୟପାଳ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ କାର୍ଯ୍ୟକାରିଣୀ ମୁଖ୍ୟ। ସାମ୍ବିଧାନିକ କାର୍ଯ୍ୟକାରିଣୀ ମୁଖ୍ୟ କିଏ? ରାଜ୍ୟପାଳ। ସେ ରାଷ୍ଟ୍ରପତି ପ୍ରତିନିଧି ଭାବରେ କାମ କରନ୍ତି। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ନିଯୁକ୍ତି କରିବା, ବିଧାନସଭାକୁ ଡାକିବା, ବିଲ୍କୁ ଅନୁମୋଦନ କରିବା ତାଙ୍କର ମୁଖ୍ୟ କାର୍ଯ୍ୟ। ଏସବୁ ତାଙ୍କର ମୁଖ୍ୟ କାର୍ଯ୍ୟ। ସେ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିଥାନ୍ତି, ତା ସହିତ ବିଧାନସଭାକୁ ଡକେଇଥାନ୍ତି, ବିଲ୍କୁ ଅନୁମୋଦନ ଦେଇଥାନ୍ତି। ଏସବୁ ତାଙ୍କର କାର୍ଯ୍ୟ ଥିଲା। ସେ ସାଧାରଣତଃ ମନ୍ତ୍ରୀ ପରିଷଦ ପରାମର୍ଶରେ କାମ କରନ୍ତି। ସେ କିନ୍ତୁ ମନ୍ତ୍ରୀ ପରିଷଦ ପରାମର୍ଶରେ କାମ କରିଥାନ୍ତି। ରାଜ୍ୟପାଳଙ୍କ ଦାୟିତ୍ୱ କ'ଣ? ରାଜ୍ୟପାଳଙ୍କର ଦାୟିତ୍ୱ କ'ଣ? ରାଜ୍ୟପାଳଙ୍କ ଦାୟିତ୍ୱ ହେଉଛି ସମ୍ବିଧାନ ଅନୁଯାୟୀ ରାଜ୍ୟର ଶାସନ ସଞ୍ଚାଳନ କରିବା। ଯେଉଁ ସମ୍ବିଧାନର ନିୟମ ଅନୁଯାୟୀ ସେ କ'ଣ କରିବେ? ରାଜ୍ୟର ଶାସନକୁ ସଞ୍ଚାଳନ କରାଇବେ। ସେ ରାଜ୍ୟର ସାମ୍ବିଧାନିକ ସନ୍ତୁଳନ ରକ୍ଷା କରନ୍ତି। ଆବଶ୍ୟକ ପଡ଼ିଲେ ସେ ରାଷ୍ଟ୍ରପତି ଶାସନ ସୁପାରିଶ କରିପାରନ୍ତି। ଯେତେବେଳେ ଆବଶ୍ୟକ ପଡ଼େ, ସେ ରାଷ୍ଟ୍ରପତି ଶାସନ ଜାରି କରନ୍ତି। ସେଇଠୁ ଯଦି ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି, ତ ସେଇଠି ରାଷ୍ଟ୍ରପତିଙ୍କର ପ୍ରତିନିଧି ଭାବରେ କିଏ ନା ସରି, ରାଜ୍ୟପାଳ କ'ଣ କରନ୍ତି ନା ଶାସନ ଭାର ଗ୍ରହଣ କରନ୍ତି। ମୁଖ୍ୟମନ୍ତ୍ରୀଙ୍କର ଭୂମିକା କ'ଣ? ତାପରେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କର ଭୂମିକା କ'ଣ? ମୁଖ୍ୟମନ୍ତ୍ରୀଙ୍କ ଭୂମିକା କ'ଣ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ପ୍ରକୃତ କାର୍ଯ୍ୟକାରିଣୀ ମୁଖ୍ୟ। ସେ ମନ୍ତ୍ରୀ ପରିଷଦ ନେତୃତ୍ୱ କରନ୍ତି, ନୀତି ନିର୍ଣ୍ଣୟ ମୁଖ୍ୟ ଭୂମିକା ନିଭାନ୍ତି। ସମସ୍ତ ମନ୍ତ୍ରୀ ତାଙ୍କ ନିର୍ଦ୍ଦେଶରେ କାମ କରନ୍ତି। ରାଜ୍ୟ ଶାସନକୁ ସଫଳ କରିବାର ତାଙ୍କର ପ୍ରଧାନ କାର୍ଯ୍ୟ, ତାଙ୍କର ହେଉଛି ପ୍ରଧାନ କାର୍ଯ୍ୟ ଥିଲା। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଉଲ୍ଲେଖ କର। ତ ଏସବୁ ଯାହା ବି ଅଛି ପ୍ରଶ୍ନ, ଏଗୁଡ଼ା ସମସ୍ତେ ପଢ଼ିକି ଯିବେ। ତାପରେ, ରାଜ୍ୟ କ୍ୟାବିନେଟ୍ କ'ଣ? ରାଜ୍ୟ କ୍ୟାବିନେଟ୍ ହେଉଛି ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କର ଗଠିତ ଏକ ଉଚ୍ଚ ନୀତି ନିର୍ଣ୍ଣୟ ମଣ୍ଡଳୀ। ଏଇଟା ଗୋଟେ ହେଲା ମଣ୍ଡଳୀ। ଏହା ରାଜ୍ୟର ମୁଖ୍ୟ ନୀତି, ଯୋଜନା, ପ୍ରଶାସନିକ ନିଷ୍ପତ୍ତି ନେଇଥାଏ। ରାଜ୍ୟର ଯେଉଁ ସବୁ ନୀତି ଯୋଜନା ହେଇଥାଏ, ତ ଇଏ କ'ଣ କରିଥାଏ? ତାର ନିଷ୍ପତ୍ତି ନେଇଥାଏ। ଆଉ ଯାହା ବି ପ୍ରଶ୍ନ ଅଛି, ଏଗୁଡ଼ା ସମସ୍ତେ ପଢ଼ି ନେବେ, ହେଲା? କାଲି ଏକ୍ଜାମ୍ ଅଛି, ତ କ୍ୱେଶ୍ଚନ୍ ସବୁ ଏଇଠୁ ଆସିବ। ଅଲ୍ ୟୁନିଭର୍ସିଟି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଯେହେତୁ କାଲି ଡିଡି ୟୁନିଭର୍ସିଟିର ଏକ୍ଜାମ୍ ଅଛି, ଖାଲି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେମିତି କିଛି ନୁହେଁ। ଏଇଟା ଅଲ୍ ୟୁନିଭର୍ସିଟି ପାଇଁ ରହିବ। ତ ସମସ୍ତେ ଏହାକୁ ପଢ଼ିକି ଯିବେ। କ୍ଲାସ୍କୁ ଏଇଠି ରଖୁଛି। ଜୟ।